ମୁଁ ହେଲି କାଜରୀ ମିଶ୍ର, ଡିନ୍ ସ୍କୁଲ ଅଫ୍ ହ୍ୟୁମାନ୍ ସେଟେଲମେଣ୍ଟସ୍, ଏକ୍ସାୟମ୍ ୟୁନିଭର୍ସିଟି। ଆମେ ଆଜି ଭ୍ୟୁହମ୍ ଇଭେଣ୍ଟ, ଗୋଟେ ସିମ୍ପୋଜିୟମ୍ କରୁଛୁ। ଏଇ ସିମ୍ପୋଜିୟମ୍ରେ ଆମେ ସବୁ ପ୍ରୋଫେସନାଲ୍ ଫର୍ମସ୍ ଆଉ ଇଣ୍ଡଷ୍ଟ୍ରିରୁ ଲିଡର୍ସମାନଙ୍କୁ, ସିନିୟର ମ୍ୟାନେଜର୍ସମାନଙ୍କୁ, ଡିରେକ୍ଟରମାନଙ୍କୁ ଡାକିକି ଆମର ଚର୍ଚ୍ଚା ହେଉଛି ଯେ ଆମର ସହର ସବୁ ବହୁତ ଅନ୍ସଷ୍ଟେନେବୁଲ୍ ହୋଇଯାଇଛି, ତାକୁ କେମିତି ସ୍ଥାୟୀ ସଷ୍ଟେନେବୁଲ୍ କେମିତି ହେବ ସେଇ ବିଷୟରେ ଚର୍ଚ୍ଚା ହେବ। ସହରଟାକୁ ବହୁତ ବଦଳାଇବା ବହୁତ ସହଜ ନୁହେଁ, ଏଇଟା ବହୁତ କମ୍ପ୍ଲେକ୍ସ କାମ, ଏବଂ ସବୁ ପ୍ରକାରର ସିଷ୍ଟମ୍, ସବୁ ପ୍ରକାରର ଏକ୍ସପର୍ଟିଜ୍ ଦରକାର ଏଥିରେ। କିନ୍ତୁ ସେଥିପାଇଁ ବି ଆମର କିଛି ବହୁତ ଏଷ୍ଟାବ୍ଲିଶ୍ଡ ଏମିତି ଆମର ବୁଝାମଣା ନାହିଁ, ସବୁ ଜିନିଷ ନୂଆକରି ଆମକୁ ବୁଝିବାକୁ ପଡ଼ିବ ଏବଂ ପ୍ରତି ପ୍ରୋଜେକ୍ଟକୁ ନୂଆ ଭଳିଆ କରିବାକୁ ପଡ଼ିବ। ସେଥିପାଇଁ ଆମେ ପ୍ରୋଫେସନାଲ୍ମାନଙ୍କୁ ଡାକିଛୁ, ସେମାନେ ଯାହା କରୁଛନ୍ତି ତାଙ୍କର ଏକ୍ସପିରିଏନ୍ସରୁ ଯାହା ଶିଖିଛନ୍ତି ଆମ ଷ୍ଟୁଡେଣ୍ଟସ୍କୁ ସେମାନେ ସେଇଟା ଶେୟାର୍ କରିବେ। ଏବଂ ଏଇ ଚିନ୍ତାଧାରାରେ ଯେ ଷ୍ଟୁଡେଣ୍ଟମାନେ ଖାଲି କ୍ଲାସରୁମ୍ରୁ ଶିଖିକି ଯଥେଷ୍ଟ ନୁହେଁ, ସେମାନେ ବି ଆକ୍ଚୁଆଲି ପ୍ରୋଫେସନରେ କ'ଣ ହେଉଛି, ଇଣ୍ଡଷ୍ଟ୍ରିରେ କ'ଣ ହେଉଛି ଜାଣିବା ନିହାତି ଦରକାର, ତାକି ସେମାନେ ଯେତେବେଳେ ଗ୍ରାଜୁଏଟ୍ କରିକି କେଉଁଠି ଜଏନ୍ କରିବେ ସେମାନେ ସାଙ୍ଗେ ସାଙ୍ଗେ କାମଟା ବୁଝିକି ସେମାନେ ପ୍ରୋଡକ୍ଟିଭ୍ ହୋଇପାରିବେ। ଏଇଥିପାଇଁ ଆମେ ଭ୍ୟୁହମ୍ ଏଇ ସିମ୍ପୋଜିୟମ୍ଟା କରୁଛୁ, ପ୍ରତିବର୍ଷ ଏଇଟା କରୁ ଆମେ। ଆମର ଏଇ ଭ୍ୟୁହମ୍ ଇଭେଣ୍ଟଟି ପ୍ରତିବର୍ଷ ହୁଏ। ଆମେ ବିଭିନ୍ନ କମ୍ପାନୀ ଯେମିତି JLL, ତାପରେ ଆମର କୋଲିୟର୍ସ, ତାପରେ JSW, ସେଠୁ ବିଭିନ୍ନ ଇଏ ଆସନ୍ତି, ଇଣ୍ଡଷ୍ଟ୍ରି ଲିଡର୍ମାନେ ଆସନ୍ତି। ସେମାନେ ଆସିକି ତାଙ୍କର ଏକ୍ସପିରିଏନ୍ସ, ସେମାନେ କେମିତି କାମ କରୁଛନ୍ତି ଆଉ ତାଙ୍କ କମ୍ପାନୀ କେମିତି କାମ କରୁଛି, ତ ସେଇ ଉପରେ ଅଛି। ବର୍ତ୍ତମାନର ଟପିକ୍ ହେଉଛି ଆମର ସଷ୍ଟେନେବୁଲ୍ ସିଟି ରିଭଲ୍ୟୁସନ୍। ତ ଏଇ ଟପିକ୍ ହିସାବରେ ଆମେ ଦେଖୁଛୁ କେମିତି ସହର ପରିବର୍ତ୍ତନ ହେଉଛି, କେମିତି ସଷ୍ଟେନେବିଲିଟି ଆଡ଼େ ଯାଉଛି, ଏବଂ ଲିଡର୍ମାନେ ଆସିକି ତାଙ୍କର ସବୁ ଅଭିଜ୍ଞତା, କେମିତି ସେମାନେ କାମ କରୁଛନ୍ତି, ସଷ୍ଟେନେବିଲିଟି ଆଡ଼େ କେମିତି ଇଏ ହେଉଛି, ସେମାନେ କେମିତି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେହିସବୁ ଆମକୁ ଶିଖାଇଥାନ୍ତି। ଏବଂ ଆମେ କେମିତି ଷ୍ଟୁଡେଣ୍ଟମାନେ କେମିତି ସେଇ ରାସ୍ତାରେ ଯାଇପାରିବୁ, କେମିତି ଆମେ ତାଙ୍କ ପୋଜିସନ୍ ଆଡ଼େ ଯାଇପାରିବୁ, ସେହିସବୁ ସେମାନେ ଶିଖାନ୍ତି ଟିକିଏ ଟିକିଏ କରିକି। ତ ସେହି ହିସାବରେ ଆମେ ଏଇ ପ୍ରତିବର୍ଷ ବିଜନେସ୍ କନକ୍ଲେଭ୍ଟି କରୁ, ପିଲାମାନେ ଶିଖନ୍ତି ତାଙ୍କଠୁ, ସେମାନେ ବି ଆମ ସହିତ ମିଶିକି ଖୁସି ହେଇକି ଯାଆନ୍ତି। ଆକ୍ଚୁଆଲି ଭ୍ୟୁହମ୍ ମାନେ ହେଉଛି ଗୋଟେ ଷ୍ଟ୍ରାଟେଜି, ଆମେ କେମିତି ଗୋଟେ ଷ୍ଟ୍ରାଟେଜି ବନେଇବା ଅର୍ବାନ୍ ମ୍ୟାନେଜମେଣ୍ଟ ଆଣ୍ଡ ଗଭର୍ନାନ୍ସ ପାଇଁ କି ପ୍ଲାନିଂ ପାଇଁ, ସେଥିପାଇଁ ଆମେ ସେୟା ଭାବିକି ଆମ ବିଜନେସ୍ କନକ୍ଲେଭ୍ ନା ଭ୍ୟୁହମ୍ ଦେଇଛୁ। ଏଇ ବିଜନେସ୍ କନକ୍ଲେଭ୍ରେ ଆମେ ବହୁତ ସ୍ପିକର୍ସକୁ ଡାକୁଛୁ, ଅଲଗା ଅଲଗା କମ୍ପାନୀଜରୁ ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆଉ ସେମାନେ ଯେତେବେଳେ ଆମକୁ ଆସିକି କମ୍ପାନୀ କେମିତି କାମ କରୁଛି ଏଇସବୁ ଡିପାର୍ଟମେଣ୍ଟସ୍ରେ, କେମିତି ଆମର କଣ୍ଟ୍ରିରେ ଅର୍ବାନ୍ ମ୍ୟାନେଜମେଣ୍ଟଟା ହେଉଛି, ତ ସେଥିପାଇଁ ଯେତେବେଳେ ସେମାନେ ଆସିକି ଆମକୁ କହୁଛନ୍ତି କି କେମିତି କାମ ହୁଏ, କ'ଣ କ'ଣ ଚାଲିଛି ଆଜିକାଲିର ଇଣ୍ଡଷ୍ଟ୍ରିରେ, ସେଇଟା ଆମକୁ ବହୁତ ବେନିଫିଟ୍ କରେ, ଏଇଟା ଆମ ନିଜକୁ ପ୍ରିପେୟାର୍ କରିବା ପାଇଁ କି ଯେ ଆମ କୋର୍ସ ବହୁତ ହି ଅଲଗା ନର୍ମାଲ କୋର୍ MBA ରୁ, ତ ଆମକୁ ଏଇ କନକ୍ଲେଭ୍ରେ ଯେତେବେଳେ ଆମକୁ ଜଣାପଡ଼ୁଛି କି ଇଣ୍ଡଷ୍ଟ୍ରିରେ କେମିତି କାମ ହେଉଛି, ତ ସେଇଟା ଆମକୁ ଟ୍ରେନ୍ କରିବାରେ ବହୁତ ହେଲ୍ପ କରେ କି ଆମେ ନିଜକୁ କେମିତି ପ୍ରିପେୟାର କରିପାରିବା ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଆଉ କେମିତି ଆମେ ବେନିଫିଟ୍ ହେବା ଏଇଟାରୁ।